ବହୁ କାଳ ପୂର୍ବର କଥା। ସେତେବେଳେ ବୃତ୍ରାସୁର ନାମକ ଏକ ଭୟଙ୍କର ଅସୁର ପୃଥିବୀର ସମସ୍ତ ଜଳ ଓ ଆଲୋକକୁ ଚୋରାଇ ନେଇ ଏକ ଗୁମ୍ଫା ଭିତରେ ବନ୍ଦ କରି ରଖିଥିଲା। ଚାରିଆଡ଼େ ଅନ୍ଧାର ଓ ମରୁଡ଼ି ଦେଖାଦେଲା, ଆଉ ଜୀବଜନ୍ତୁମାନେ ପାଣି ବିନା ହନ୍ତସନ୍ତ ହେଲେ। ସ୍ୱର୍ଗର ଦେବତାମାନେ ବୃତ୍ରାସୁର ସହ ଭୟଙ୍କର ଯୁଦ୍ଧ କଲେ, କିନ୍ତୁ ସେହି ଅସୁରକୁ କୌଣସି ସାଧାରଣ ଅସ୍ତ୍ରରେ ହରାଇବା ସମ୍ଭବ ନଥିଲା। ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର ଶକ୍ତିଶାଳୀ ଐରାବତ ହାତୀ ଉପରେ ବସି ଯୁଦ୍ଧ କରି ବିଫଳ ହେଲେ। ଅସହାୟ ହୋଇ ଇନ୍ଦ୍ର ସମସ୍ତ ଦେବତାଙ୍କ ସହ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ବୃତ୍ରାସୁରକୁ ବଧ କରିବା ପାଇଁ ଏକ ବିଶେଷ ଅସ୍ତ୍ର ଦରକାର। ଏହି ଅସ୍ତ୍ର କେବଳ ଜଣେ ପବିତ୍ର ଏବଂ ନିଃସ୍ୱାର୍ଥପର ଋଷିଙ୍କ ହାଡ଼ରୁ ତିଆରି ହୋଇପାରିବ। ଭଗବାନ ବିଷ୍ଣୁ ଆହୁରି କହିଲେ, ସରସ୍ୱତୀ ନଦୀ କୂଳରେ ମହର୍ଷି ଦଧିଚି ବାସ କରନ୍ତି। ସେ ଜଣେ ମହାନ ତପସ୍ୱୀ। ଯଦି ସେ ନିଜର ଅସ୍ଥି ଦାନ କରନ୍ତି, ତେବେ ହିଁ ବିଶ୍ୱର ମଙ୍ଗଳ ହେବ। ଇନ୍ଦ୍ର ମହର୍ଷି ଦଧିଚିଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ଦଧିଚି ଏକ ବଟବୃକ୍ଷ ତଳେ ଶାନ୍ତିରେ ବସି ଧ୍ୟାନ କରୁଥିଲେ। ତାଙ୍କ ଚାରିପାଖରେ ପଶୁପକ୍ଷୀମାନେ ନିର୍ଭୟରେ ବୁଲୁଥିଲେ। ଇନ୍ଦ୍ର ହାତ ଯୋଡ଼ି ଦଧିଚିଙ୍କୁ ପ୍ରଣାମ କଲେ ଏବଂ ପୃଥିବୀର ଦୁର୍ଦ୍ଦଶା ବିଷୟରେ ବର୍ଣ୍ଣନା କଲେ। ସେ ବିନୀତ ଭାବେ ଋଷିଙ୍କୁ ତାଙ୍କର ଅସ୍ଥି ଭିକ୍ଷା କଲେ, ଯାହା ଶୁଣି ଦଧିଚି ସାମାନ୍ୟ ହସିଲେ। ମହର୍ଷି ଦଧିଚି କହିଲେ, ହେ ଦେବରାଜ, ଯଦି ମୋର ଏହି ଶରୀର ସଂସାରର କଲ୍ୟାଣ ପାଇଁ କାମରେ ଆସେ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି। ପରୋପକାର ପାଇଁ ମୁଁ ନିଜ ପ୍ରାଣ ଦେବାକୁ ପ୍ରସ୍ତୁତ। ଦଧିଚି ଗଭୀର ସମାଧିରେ ଲୀନ ହୋଇ ନିଜର ପ୍ରାଣ ତ୍ୟାଗ କଲେ। ତାଙ୍କର ପବିତ୍ର ଶରୀରରୁ ବାହାରିଥିବା ଅସ୍ଥିଗୁଡ଼ିକ ହୀରା ଭଳି କଠିନ ଏବଂ ତେଜସ୍ୱୀ ହୋଇଗଲା। ଦେବଶିଳ୍ପୀ ବିଶ୍ୱକର୍ମା ସେହି ଅସ୍ଥିରୁ ଏକ ଅମୋଘ ଅସ୍ତ୍ର ତିଆରି କଲେ। ଏହାର ନାମ ରଖାଗଲା ବଜ୍ର। ଏହି ବଜ୍ରର ଶକ୍ତି ଏତେ ଥିଲା ଯେ ଏହା ଯେକୌଣସି ଅସୁର ଶକ୍ତିକୁ ନଷ୍ଟ କରିପାରୁଥିଲା। ଇନ୍ଦ୍ର ସେହି ବଜ୍ରକୁ ଧରି ବୃତ୍ରାସୁର ସହ ଯୁଦ୍ଧ କରିବାକୁ ଗଲେ। ବଜ୍ରରୁ ବାହାରୁଥିବା ବିଜୁଳିର ଝଲକରେ ଆକାଶ ଆଲୋକିତ ହୋଇଉଠିଲା। ଶେଷରେ ଇନ୍ଦ୍ର ବଜ୍ର ସାହାଯ୍ୟରେ ବୃତ୍ରାସୁରକୁ ବଧ କଲେ। ଅସୁରର ମୃତ୍ୟୁ ହେବା ମାତ୍ରେ ସମସ୍ତ ଆବଦ୍ଧ ଜଳ ମୁକ୍ତ ହୋଇ ପୃଥିବୀରେ ବୋହିବାକୁ ଲାଗିଲା ଏବଂ ଚାରିଆଡ଼େ ଉଜ୍ଜ୍ୱଳ ଆଲୋକ ଖେଳିଗଲା। ମହର୍ଷି ଦଧିଚିଙ୍କର ଏହି ଅତୁଳନୀୟ ତ୍ୟାଗ ଇତିହାସରେ ଅମର ହୋଇ ରହିଲା। ସେ ଆମକୁ ଶିଖାଇଲେ ଯେ ଅନ୍ୟର ଉପକାର ପାଇଁ ନିଜର ସବୁଠାରୁ ପ୍ରିୟ ଜିନିଷ ତ୍ୟାଗ କରିବା ହିଁ ପ୍ରକୃତ ମହାନତା।